ଆଜି ଗୋଟେ ବହୁତ ବଡ଼ ଭାଗ୍ୟର ଦିନ ଆମ ପାଇଁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମ କନ୍ଦରପୁର ସରସ୍ୱତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପୂର୍ତ୍ତି ବହୁତ ଆଡ଼ମ୍ବର ସହକାରେ ପାଳନ କରୁଅଛୁ। ଆଜି ଆମ ଏ ଅଞ୍ଚଳ ପାଇଁ ଭାଗ୍ୟର ବଡ଼ କଥା, ଆମେ ସବୁ ଭାଗ୍ୟବାନ ଯେ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆଜି ଆମ ସ୍କୁଲ ପରିସରରେ ପାଇଥିଲୁ। କନ୍ଦରପୁର ସରସ୍ୱତୀ ବିଦ୍ୟା ମନ୍ଦିର ଦୀର୍ଘ 25 ବର୍ଷ ଧରି ଏହି ଅଞ୍ଚଳରେ ପିଲାମାନଙ୍କ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛି, ଯେଉଁ ପିଲାମାନେ କି ବଡ଼ ବଡ଼ ପଦପଦବୀରେ ଆଜି ଉଦଣ୍ଡାୟମାନ ଆଉ ଆଜି ଓଡ଼ିଶାର ଗର୍ବ ଗୌରବରେ ପରିଣତ ହୋଇଛନ୍ତି। ଏହି ସ୍କୁଲ ଆଜି ତାର ରୌପ୍ୟ ଜୟନ୍ତୀ ମହା ବଡ଼ ଆଡ଼ମ୍ବର ଭାବେ ପାଳନ କରିଅଛି ରଜତ ଜୟନ୍ତୀ ଉତ୍ସବ। ଏଥିରେ ମହାମହିମ ରାଜ୍ୟପାଳ ମହୋଦୟ ଆଜି ଆସିଥିବାରୁ ଆମେ ଅଞ୍ଚଳବାସୀ ଗର୍ବିତ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ରାଜ୍ୟପାଳ ମହୋଦୟଙ୍କୁ ଦେଇଅଛୁ। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଲ ଲାଗୁଛି। ରାଜ୍ୟପାଳ ଆସିଥିଲେ ଆଜ୍ଞା, ସେମାନେ ତାଙ୍କର ରୌପ୍ୟ ଜୁବୁଲି ପାଳନ କରୁଥିଲେ, ବହୁତ ସୁନ୍ଦର ଉତ୍ସବ ଆୟୋଜନ କରିଛନ୍ତି। ଆପଣମାନେ ଦେଖୁଥିବେ କେତେ ବେଶୀ ଭିଡ଼ ହେଇଛି, ବିଦ୍ୟାଳୟଟି ବହୁତ ଭଲ ଚାଲେ, ତେଣୁ ଆଜି ଏଠାରେ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଅଭିଭାବକ ମିଶି ବହୁତ ସୁନ୍ଦର ଉତ୍ସବଟି ଆୟୋଜନ କରିଛନ୍ତି। ମହାମହିମ ରାଜ୍ୟପାଳ ଆସିଥିଲେ, ଏଇ ଉତ୍ସବରେ ଯୋଗ ଦେଇଗଲେ, ସବୁକିଛି ବହୁତ ସୁନ୍ଦର ଅଛି।